ଦର୍ଶକ ବନ୍ଧୁ, ଧର୍ମଜ୍ଞାନ ଟିଭି ୟୁଟ୍ୟୁବ ଚ୍ୟାନେଲ ପରିବାରକୁ ଆପଣମାନଙ୍କୁ ସ୍ୱାଗତ। ଯେଉଁ ମିତ୍ରମାନେ ଆମର ଏ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ କରିନାହାନ୍ତି, ସେମାନେ ଲାଇକ୍, ସେୟାର ଓ ସବସ୍କ୍ରାଇବ କରିବାକୁ ଭୁଲନ୍ତୁ ନାହିଁ। ସର୍ବେ ଭବନ୍ତୁ ସୁଖିନ। ସମସ୍ତେ ଖୁସିରେ ରୁହନ୍ତୁ, ଶାନ୍ତିରେ ରୁହନ୍ତୁ। ଜଗତଜନନୀ ମା ଦୁର୍ଗାଙ୍କର ଶୁଭ ଆଶୀର୍ବାଦ ସମସ୍ତଙ୍କ ଉପରେ ରହୁ। ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମରେ ଆମେ ଆଲୋଚନା କରିବା 3 ଅକ୍ଟୋବର 2024 ରାହୁର ନକ୍ଷତ୍ର ମଧ୍ୟକୁ ମହାଗ୍ରହ ଶନିଙ୍କର ପ୍ରବେଶ ସରିଛି, ଗୋଚର ସରିଛି ଏବଂ ନକ୍ଷତ୍ରର ଚତୁର୍ଥ ପାଦକୁ ପରିବର୍ତ୍ତନ ହେବ। ଶନିଙ୍କର ସ୍ଥିତି 85 ଦିନ ଯାଏ। ଶତଭିଷା ନକ୍ଷତ୍ର, ଏ ନକ୍ଷତ୍ରର ସ୍ୱାମୀ ମାୟାବୀ ଗ୍ରହ ରାହୁ। ଶତଭିଷା ନକ୍ଷତ୍ରର ଚତୁର୍ଥ ପାଦରେ ମହାଗ୍ରହ ଶନି କରିବେ ବିରାଜମାନ। 3 ଅକ୍ଟୋବର 2024 ଦିବା 3ଟା 7 ମିନିଟ୍ ସମୟରେ ମହାଗ୍ରହ ଶନି ଶତଭିଷା ନକ୍ଷତ୍ରର ଚତୁର୍ଥ ଚରଣରେ ପ୍ରବେଶ କରିବେ। ଅନେକ ରାଶିକୁ ଏହି ନକ୍ଷତ୍ର ପରିବର୍ତ୍ତନର ଅନେକ ଶୁଭ ଫଳ ମିଳିବ ଏବଂ ଅନେକ ରାଶିର ବ୍ୟକ୍ତିଙ୍କୁ ଏ ନକ୍ଷତ୍ର ପାଦ ପରିବର୍ତ୍ତନର ଫଳ ମଧ୍ୟ ଅଶୁଭ ମିଳିବ। ଦର୍ଶକ ବନ୍ଧୁ, ନଅ ଗୋଟି ରାଶି, 12 ଗୋଟି ରାଶି ଏବଂ ନଅ ଗୋଟି ଗ୍ରହ। ଏ 12 ଗୋଟି ରାଶି, ଗୋଟିଏ ରାଶି ନଅଟି ପାଦ ଭୋଗ କରେ। 12ଟି ରାଶି 108 ପାଦ ଭୋଗ କରନ୍ତି। ଗୋଟିଏ ନକ୍ଷତ୍ରର ଚାରୋଟି ପାଦ ଥାଏ। 27ଟି ନକ୍ଷତ୍ର, 27 ଗୁଣନ 4 ସମାନ 108 ପାଦ। ତେବେ ଶତଭିଷା ନକ୍ଷତ୍ରର ଚତୁର୍ଥ ପାଦକୁ ଶନିଙ୍କର ଗୋଚର। ଏ ଶତଭିଷା ନକ୍ଷତ୍ରର ଦେବତା ହେଉଛନ୍ତି ବରୁଣ। ଏ ଶତଭିଷା ନକ୍ଷତ୍ରର ସ୍ୱାମୀ ହେଉଛନ୍ତି ରାହୁ। ଏ ଶତଭିଷା ନକ୍ଷତ୍ର ଯେଉଁ ରାଶିରେ ଆସେ, ଅର୍ଥାତ୍ କୁମ୍ଭ ରାଶିର ନକ୍ଷତ୍ର, ତେଣୁ ଏ ନକ୍ଷତ୍ର ଯେଉଁ ରାଶିର, ସେ ରାଶିର ସ୍ୱାମୀ ନ୍ୟାୟର ଦେବତା ଶନିଦେବ। ତେବେ ଶନିଙ୍କର ରାଶିକୁ, ରାହୁ ନକ୍ଷତ୍ରକୁ ଯେତେବେଳେ ଶନିଙ୍କର ପ୍ରବେଶ ହେବ, କେଉଁ ରାଶି ପାଇଁ କିପରି ରହିବ, ସେ ବିଷୟରେ ଆମେ ଆଲୋଚନା କରିବା। ଦର୍ଶକ ବନ୍ଧୁ, ଯଦି ଆପଣ ନିଜର ଜନ୍ମ ଜାତକ ବିଚାର କରିବାକୁ ଚାହାନ୍ତି, ନିଜ ପିଲାମାନଙ୍କର କୋଷ୍ଠୀ ବିଚାର କରିବାକୁ ଚାହାନ୍ତି, ନିଜ ପିଲାମାନଙ୍କର ଶିକ୍ଷା, ସ୍ୱାସ୍ଥ୍ୟ, ବ୍ୟବସାୟ, ଚାକିରି, ବିବାହ ବା ନିଜର ବା କୌଣସି ଶତ୍ରୁ ପୀଡ଼ା ଭୋଗ କରୁଛନ୍ତି, ଏସବୁ ବିଷୟରେ ଯଦି ଆପଣଙ୍କର କୌଣସି କୋଶ୍ଚିନ୍ ଥାଏ ବା ଆପଣ ନିଜର ବାସ୍ତୁ ଭିଜିଟ୍ କରିବା ପାଇଁ ଚାହାନ୍ତି, ନିଜର ବାସ୍ତୁ ଦେଖେଇବା ପାଇଁ ଚାହାନ୍ତି, ନୂଆ ବାସ୍ତୁ ପାଇଁ କୌଣସି ଡାଇଗ୍ରାମ ଚାହାନ୍ତି, ନକ୍ସା ଚାହାନ୍ତି, ଆର୍କିଟେକ୍ଚର ପ୍ଲାନ୍ ଇନକ୍ଲୁଡ଼ିଂ ବାସ୍ତୁ, ତେବେ ତଳେ ଦିଆଯାଇଥିବା ନମ୍ବରରେ ଯୋଗାଯୋଗ କରିବାକୁ ଭୁଲନ୍ତୁ ନାହିଁ। ତେବେ ଦର୍ଶକ ବନ୍ଧୁ, ମେଷଠାରୁ ମୀନ ପର୍ଯ୍ୟନ୍ତ 12ଟି ରାଶି ଶନିଙ୍କର ଶତଭିଷା ନକ୍ଷତ୍ରର ଚତୁର୍ଥ ଚରଣକୁ ପ୍ରବେଶ କେଉଁ ରାଶି ପାଇଁ କ'ଣ ରହିବ, ଆସନ୍ତୁ ଜାଣିବା। ମେଷ ରାଶିର ବ୍ୟକ୍ତି କର୍ମକ୍ଷେତ୍ର ପ୍ରତି ସଜାଗ ରହି ପ୍ରତ୍ୟେକ କର୍ମକୁ ସମ୍ପାଦନ କରିବାକୁ ଚେଷ୍ଟା କରନ୍ତୁ ଏବଂ ସାବଧାନ ହିସାବରେ ଆଗକୁ ବଢ଼ିବାକୁ ଚେଷ୍ଟା କରନ୍ତୁ। ବୃଷ ରାଶି, ସକଳ କ୍ଷେତ୍ରରେ ଶୁଭ ଫଳ ପ୍ରାପ୍ତି କରିବେ, ମାନ ସମ୍ମାନ ପ୍ରାପ୍ତି କରିବେ, ସୌଭାଗ୍ୟ ବୃଦ୍ଧି ଘଟିବ। ମିଥୁନ ରାଶି, ସାବଧାନରେ ରହିବାର ଆବଶ୍ୟକତା ରହିଛି। ଭାବିଚିନ୍ତି ପ୍ରତ୍ୟେକ କାର୍ଯ୍ୟ କରନ୍ତୁ। କର୍କଟ ରାଶି ମଧ୍ୟ, ଯେହେତୁ ଶନିଙ୍କର ଢାଇଆ ଚାଲିଛି ଆପଣଙ୍କ ରାଶି ପାଇଁ, ଅଷ୍ଟମ ଭାବରେ ଶନି ଅଛନ୍ତି, ତେଣୁ ଆପଣ ପ୍ରତ୍ୟେକ କାର୍ଯ୍ୟ ଭାବିଚିନ୍ତି କରିବାର ଆବଶ୍ୟକତା ରହିଛି। ଜଲ୍ଦିବାଜିରେ କୌଣସି କାର୍ଯ୍ୟ କରନ୍ତୁ ନାହିଁ। ସିଂହ ରାଶି ମଧ୍ୟ ସାବଧାନ ରହିବାର ଆବଶ୍ୟକତା ରହିଛି। ପତି ପତ୍ନୀ ଦାମ୍ପତ୍ୟ ଜୀବନରେ କିଛି କଷ୍ଟ ରହିବ, କିଛି ବିପଦ ରହିବ, କିଛି ବାଧା ରହିବ। ସେସବୁରୁ ମୁକ୍ତି ପାଇବା ପାଇଁ ଉପାୟ କରନ୍ତୁ। କନ୍ୟା ରାଶିର ବ୍ୟକ୍ତି ବିଶେଷ ମାନେ ଶୁଭ ଫଳ ପ୍ରାପ୍ତ କରିବେ। ପ୍ରତ୍ୟେକ ଦିଗରୁ ଅର୍ଥ ଲାଭ, ମାଲି ମକଦ୍ଦମା, କୋର୍ଟ କଚେରୀରେ ବିଜୟ ଏବଂ ପ୍ରତ୍ୟେକ କାର୍ଯ୍ୟରୁ ଶୁଭ ଫଳ। ତୁଳା ରାଶିର ବ୍ୟକ୍ତି ଶୁଭ ଫଳ ପ୍ରାପ୍ତ କରିବେ। ଶିକ୍ଷା କ୍ଷେତ୍ରରେ, ସ୍ୱାସ୍ଥ୍ୟ କ୍ଷେତ୍ରରେ, ମାନ ସମ୍ମାନ ପ୍ରାପ୍ତିରେ, କର୍ମ କ୍ଷେତ୍ରରେ ପଦୋନ୍ନତିର ଯୋଗ ରହିଛି। ବିଛା ରାଶିର ବ୍ୟକ୍ତି ସତର୍କ ରୁହନ୍ତୁ, ସାବଧାନ ରୁହନ୍ତୁ। ପ୍ରତ୍ୟେକ କାର୍ଯ୍ୟ କରିବା ପୂର୍ବରୁ ଭାବିଚିନ୍ତି ଆଗକୁ ବଢ଼ନ୍ତୁ। ଧନୁରାଶିର ବ୍ୟକ୍ତି ଭୂମି, ଭବନ, ବାହନ ଲାଭର ଯୋଗ ରହିଛି, ଅର୍ଥ ଲାଭର ଯୋଗ ରହିଛି। ଅନେକ ଦିଗରୁ ଶୁଭ ସମ୍ବାଦ ପ୍ରାପ୍ତି କରିବେ। ମକର ରାଶି, ଦୂରଯାତ୍ରା କରିବା ସହିତ କୌଣସି ପ୍ରକାରର ନୂଆ କାମ କିଛି କରିପାରନ୍ତି। ଭୂମି, ଭବନ, ବାହନ ନେଇପାରନ୍ତି ବା କୌଣସି ପ୍ରକାରର କ୍ଷେତ୍ରରୁ ଆପଣଙ୍କୁ ଅର୍ଥ ଲାଭ ଏବଂ ମାନ ସମ୍ମାନ ପ୍ରାପ୍ତିର ଯୋଗ ରହିଛି। କୁମ୍ଭ ରାଶି, ଶତ୍ରୁମାନଙ୍କ ଦ୍ୱାରା ପୀଡ଼ିତ ହେବାର ସମୟ। ଅନ୍ୟକୁ ଭରସା ଏବଂ ବିଶ୍ୱାସ କରିବା ବନ୍ଦ କରନ୍ତୁ। କୌଣସି ବ୍ୟକ୍ତିର କଥାରେ ପରିଚାଳିତ ହେବାକୁ ଚେଷ୍ଟା କରନ୍ତୁ ନାହିଁ, ସାବଧାନ। ମୀନ ରାଶିର ବ୍ୟକ୍ତି ମଧ୍ୟ ସାବଧାନ ରହିବା ଜରୁରୀ। ନିଜର ସ୍ୱାସ୍ଥ୍ୟ ପ୍ରତି ଯତ୍ନବାନ ହେବାର ଆବଶ୍ୟକତା ରହିଛି। ଦୂରଯାତ୍ରା କରିବାର ଥିଲେ ସାବଧାନ ରହିବା ଜରୁରୀ ଏବଂ ପ୍ରତ୍ୟେକ କର୍ମ କରିବା ପୂର୍ବରୁ ଭାବି ଚିନ୍ତି କାର୍ଯ୍ୟ କରିବାକୁ ଚେଷ୍ଟା କରନ୍ତୁ। 85 ଡେଜ୍, 85 ଦିନର ସମୟ। ଶତଭିଷା ନକ୍ଷତ୍ରରେ ଶନିଙ୍କର ଅବସ୍ଥିତିର ସମୟ 85 ଡେଜ୍, 85 ଦିନ। ଏ 85 ଦିନ ସମୟ ହାରାହାରି 3 ମାସର ସମୟ। ତେଣୁ ଏ 3 ମାସର ସମୟ ଯେଉଁ ରାଶିର ବ୍ୟକ୍ତିଙ୍କ ପାଇଁ ଅଶୁଭକାରକ ବୋଲି ଆମେ ବିଚାର କଲେ ଏବଂ ଆଲୋଚନା କଲେ, ସେ ରାଶିର ବ୍ୟକ୍ତି ଏ 85 ଦିନ ପର୍ଯ୍ୟନ୍ତ କୌଣସି ପ୍ରକାରର କାର୍ଯ୍ୟରେ ଜଲ୍ଦିବାଜି କରିବା ଅନାବଶ୍ୟକ। ଅଚିହ୍ନା ବ୍ୟକ୍ତି ଠାରୁ ଦୂରେଇ ରହିବା, ଶତ୍ରୁ ଠାରୁ ଦୂରେଇ ରହିବା, ବ୍ୟବସାୟରେ ନୂତନ ପୁଞ୍ଜି ନିବେଶ କରିବା ତ ଜନ୍ମକୁଣ୍ଡଳୀ ବିଚାର କରି ପୁଞ୍ଜି ନିବେଶ କରିବାର ଆବଶ୍ୟକତା ରହିଛି। ପ୍ରତ୍ୟେକ କାର୍ଯ୍ୟ କରିବା ପୂର୍ବରୁ ଭାବି ଚିନ୍ତି ଆଗକୁ ବଢ଼ନ୍ତୁ, ଅନ୍ୟଥା ଆପଣ ଅସୁବିଧାରେ ପଡ଼ିବେ, ଆପଣ ବିପଦରେ ପଡ଼ିବେ, ଆପଣ ବିବାଦରେ ପଡ଼ିବେ। ତେଣୁ ଶନି ମହାଗ୍ରହଙ୍କ କୋପରୁ ରକ୍ଷା ପାଇବା ପାଇଁ ମା ମହାକାଳୀଙ୍କର ତ୍ରିଶକ୍ତି ତ୍ରିଦେବ ଶନି ଶାନ୍ତି ଯନ୍ତ୍ର କବଚ 3 ମାସ ପର୍ଯ୍ୟନ୍ତ ନିଜ ଗଳାରେ ଧାରଣ କରନ୍ତୁ। ନଚେତ୍ ଆପଣ ଯଦି ପ୍ରାଣ ପ୍ରତିଷ୍ଠିତ ସାତମୁଖୀ ରୁଦ୍ରାକ୍ଷ ନିଜ ଗଳାରେ ଧାରଣ କରନ୍ତି, ତେବେ ମଧ୍ୟ ଶୁଭ ଫଳ ଲାଭ କରିବେ। ଯଦି ଆପଣଙ୍କ ରାଶି ପାଇଁ ମହାଗ୍ରହ ଶନି ଶୁଭକାରକ କ୍ଷେତ୍ରରେ ଅଛନ୍ତି ଜନ୍ମ କୁଣ୍ଡଳୀରେ, ତେବେ ଆପଣ ଇନ୍ଦ୍ର ନୀଳମଣି ରତ୍ନ ଧାରଣ କରନ୍ତୁ। ପ୍ରତ୍ୟେକ ଦିନ ଓମ୍ ଶମ୍ ଶନିଶ୍ଚରାୟ ନମଃ ମନ୍ତ୍ର ପାଠ କରନ୍ତୁ। ଗୁରୁ ଗୁରୁଜନମାନଙ୍କର ଆଶୀର୍ବାଦ ନିଅନ୍ତୁ ଏବଂ ଭିକ୍ଷୁକ ବା ନିରାଶ୍ରୟ ବ୍ୟକ୍ତିକୁ ଯଥାଶକ୍ତି ସାହାଯ୍ୟ କରିବାକୁ ଭୁଲନ୍ତୁ ନାହିଁ। ଆଜିର କଥାବସ୍ତୁକୁ ଏଇଠି ରଖିବା। ଜୟ ଜଗନ୍ନାଥ।